ମୁଁ ତୃପ୍ତି ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଶୀ କୁକୁଡ଼ାମାନଙ୍କୁ ଦିଆଯାଉଥିବା ଅତି ଜରୁରୀ 6 ଟୀକା ବିଷୟରେ କହିବି। ଆମର ଯେଉଁ ଫାର୍ମର ଭାଇମାନେ ଦେଶୀ କୁକୁଡ଼ା ରଖୁଛନ୍ତି ଅଣ୍ଡା ପାଇଁ ହେଉ ବା ମାଂସ ପାଇଁ, ସେମାନେ ଅତି କମରେ 6ଟି ଜରୁରୀ ଟୀକା ଦେବା ଆବଶ୍ୟକ। ଆପଣମାନେ ଯଦି ଟୀକା ଗୁଡ଼ିକୁ ଠିକ୍ ସମୟରେ ଓ ସଠିକ୍ ଭାବେ ଦିଅନ୍ତି, ତେବେ ହେଲେ ଆପଣ ଆପଣଙ୍କର ଫାର୍ମର କୁକୁଡ଼ାମାନଙ୍କୁ ବିଭିନ୍ନ କାରଣରୁ ହେଉଥିବା ରୋଗରୁ ରକ୍ଷା କରିପାରିବେ ଓ ମୃତ୍ୟୁ ହାର ରୋକିପାରିବେ। ତେବେ ଚାଲନ୍ତୁ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ ଦେବା ପୂର୍ବରୁ ଭ୍ୟାକ୍ସିନ୍ ବିଷୟରେ କିଛି ଜାଣିନେବା। ଭ୍ୟାକ୍ସିନ୍ଟିକୁ ଆପଣ କିଣିବା ସମୟରେ କିଛିଟା ସାବଧାନତା ଅବଲମ୍ବନ କରିବା ଦରକାର। ଭେଟେନାରୀ ମେଡ଼ିକାଲ ବା ସପ୍ରୁ ଭ୍ୟାକ୍ସିନ୍ କିଣିବା ସମୟରେ ଆଇସ୍ ବକ୍ସ ଭିତରେ ଭ୍ୟାକ୍ସିନ୍ଟିକୁ ସାଙ୍ଗରେ ଆଣନ୍ତୁ ଓ ଆଣିବା ପରେ ମଧ୍ୟ ଥଣ୍ଡା ଜାଗାରେ ଯେମିତି ଫ୍ରିଜ୍ରେ ରଖନ୍ତୁ। କାହିଁକିନା ଭ୍ୟାକ୍ସିନ୍ ମଧ୍ୟରେ ଲାଇଭ୍ ଭାଇରସ୍ ଗୁଡ଼ିକ ଥାଆନ୍ତି। 2ରୁ 8 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସେମାନେ ବଞ୍ଚିକି ରହିଥାନ୍ତି। ଯଦି ଆପଣ ଭ୍ୟାକ୍ସିନ୍ଟିକୁ ଖାଲିରେ ରଖିଦିଅନ୍ତି କିମ୍ବା କୌଣସି କାରଣରୁ ଟେମ୍ପରେଚର୍ ସଠିକ୍ ନ ରହେ, ତେବେ ହେଲେ ସେ ଭ୍ୟାକ୍ସିନ୍ରେ ଥିବା ଭାଇରସ୍ ଗୁଡ଼ିକ ମରିଯାଆନ୍ତି, ଯାହାଫଳରେ ଭ୍ୟାକ୍ସିନ୍ଟି ଫେଲର ହୋଇଯାଏ। କୁକୁଡ଼ାମାନଙ୍କୁ ଦେଲା ପରେ ମଧ୍ୟ ରୋଗ ହୋଇଥାଏ। ତାପରେ କହିବି, ଆପଣ ଭ୍ୟାକ୍ସିନ୍ ଦେବା ସମୟ ସବୁବେଳେ ଥଣ୍ଡା ସମୟ ହିଁ ରଖିବେ। ସନ୍ଧ୍ୟା 7ଟା ନଚେତ୍ ଭୋର 4ଟା କିମ୍ବା 5ଟା ସମୟରେ ଭ୍ୟାକ୍ସିନ୍ ଦେବେ। ଭ୍ୟାକ୍ସିନ୍ ଆପଣ ଯେଉଁଦିନ ଦେବେ ସେଦିନ ଆପଣ କୁକୁଡ଼ା ଛୁଆମାନଙ୍କୁ କୌଣସି ମଲ୍ଟିଭିଟାମିନ୍ या ଆଣ୍ଟିବାୟୋଟିକ୍ ଦେବେ ନାହିଁ। କେବଳ ଦାନା ସାଙ୍ଗକୁ ସାଧା ପାଣି ହିଁ ଦେବେ। ତାପରେ ଜାଣି ରଖନ୍ତୁ, ଭ୍ୟାକ୍ସିନ୍ଟି ଆପଣଙ୍କର 100, 200, 500, 1000 ଯାହା ବି ଡୋଜ୍ ହେଉ, ତା ସହ ଆପଣଙ୍କୁ ଗୋଟିଏ ଷ୍ଟେରାଇଲ୍ ୱାଟର ଭ୍ୟାକ୍ସିନ୍ର ଡୋଜ୍ ଅନୁସାରେ ମିଳିଥିବ। ଆପଣ ଏହାକୁ ଗୋଟିଏ ସିରିଞ୍ଜ ସାହାଯ୍ୟରେ ପାଣିଟିକୁ ଭ୍ୟାକ୍ସିନ୍ରେ ମିଶାଇବେ ଏବଂ ଭ୍ୟାକ୍ସିନ୍ର ପ୍ରକାର ଅନୁଯାୟୀ ବିଭିନ୍ନ ମେଥଡ଼ ଅନୁସାରେ କୁକୁଡ଼ାମାନଙ୍କୁ ଟୀକା ଦେବେ। ଚାଲନ୍ତୁ ଏବେ ଜାଣିବା କେଉଁ ରୋଗ ପାଇଁ କେଉଁ ଟୀକା ଦେବା ଏବଂ କେତେ ଦିନ ବ୍ୟବଧାନରେ ଦେବା। ଫାଷ୍ଟ ଟୀକା ବିଷୟରେ କହିବି, ଯେଉଁଟାକି ଆମର ମାରେକ୍ସ ଭ୍ୟାକ୍ସିନ୍, ଯେଉଁଟାକି ଆମର ଡେ 1ରେ ଦିଆଯାଇଥାଏ। ଅଣ୍ଡାରୁ କୁକୁଡ଼ା ଛୁଆ ବାହାରିବା ମାତ୍ରେ ହ୍ୟାଚେରୀରେ ହିଁ ସେମାନେ ଏହି ଟୀକାଟିକୁ ଦେଇଥାନ୍ତି। ଆପଣ ଯଦି ହ୍ୟାଚେରୀରୁ କୁକୁଡ଼ା ଛୁଆ କିଣନ୍ତି ତ ଆପଣଙ୍କୁ ଏହି ଟୀକାଟି ଦେବାକୁ ପଡ଼ିବ ନାହିଁ। ନେକ୍ସଟ, କୁକୁଡ଼ା ଛୁଆମାନଙ୍କୁ ବ୍ରୁଡ଼ିଂ ସମୟରେ 7 ଦିନ ହୋଇଗଲେ ସେମାନଙ୍କୁ ନ୍ୟୁକାଷ୍ଟେଲ୍ ଡିଜିଜ୍ ବା ରାଣୀକ୍ଷତ ରୋଗ ନ ହେବା ପାଇଁ ଲାସୋଟା ଷ୍ଟ୍ରେନ୍ ଭ୍ୟାକ୍ସିନ୍ର ଫାଷ୍ଟ ଡୋଜ୍ ଦିଆଯାଇଥାଏ। ଏହି ଭ୍ୟାକ୍ସିନ୍ଟିକୁ ଆଇ ଡ୍ରପ୍ ମେଥଡ଼ ବା ଆଖିରେ ଗୋଟାଏ ଟୋପା ଲେଖା ପକାଇ ଭ୍ୟାକ୍ସିନେସନ୍ କରାଯାଏ। ତାପରେ ଆପଣଙ୍କର କୁକୁଡ଼ା ଛୁଆ 14 ଦିନର ହୋଇଗଲେ ସେମାନଙ୍କୁ ଗମ୍ବର ଡିଜିଜ୍ ବା ଗମ୍ବର ରୋଗରୁ ରକ୍ଷା କରିବା ପାଇଁ ଗମ୍ବର ଆଇବିଡ଼ି ଭ୍ୟାକ୍ସିନ୍ଟିକୁ ଆଇ ଡ୍ରପ୍ ମେଥଡ଼ରେ ଭ୍ୟାକ୍ସିନେସନ୍ କରାଇବେ। ନେକ୍ସଟ, ଆପଣଙ୍କର କୁକୁଡ଼ା ଛୁଆ ଯେବେ 21 ଦିନର ହୋଇଯାଇଥାଏ, ସେତେବେଳେ ଆପଣ ସେମାନଙ୍କୁ ରାଣୀକ୍ଷତ ରୋଗ ନ ହେବା ପାଇଁ ଲାସୋଟା ଷ୍ଟ୍ରେନ୍ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ପୁଣି ଦେବାକୁ ପଡ଼ିଥାଏ। ଏହି ଭ୍ୟାକ୍ସିନ୍ଟିକୁ ଆପଣ ଆଇ ଡ୍ରପ୍ ମେଥଡ଼ରେ ଭ୍ୟାକ୍ସିନେସନ୍ କରାଇପାରିବେ, ନଚେତ୍ ପାଣିରେ ମିଶାଇ ଡ୍ରିଙ୍କର ମାଧ୍ୟମରେ ପିଇବାକୁ ଦେଇପାରିବେ। ଯଦି ଆପଣ ଡ୍ରିଙ୍କର ସାହାଯ୍ୟରେ ଭ୍ୟାକ୍ସିନେସନ୍ କରାଇବେ, ତାହେଲେ ପାଣିରେ ବରଫ ମିଶାଇ ଥଣ୍ଡା ରଖିବେ ଏବଂ ସେଥିରେ ଭ୍ୟାକ୍ସିଓର ମେଡ଼ିସିନ୍ଟିକୁ ମିଶାଇବେ। ତାପରେ ଆପଣଙ୍କର ଭ୍ୟାକ୍ସିନ୍ଟିକୁ ପାଣିରେ ମିଶାଇ କୁକୁଡ଼ାଙ୍କୁ ପିଇବାକୁ ଦେବେ। ଭ୍ୟାକ୍ସିନ୍ ଦେବା ପୂର୍ବରୁ କୁକୁଡ଼ାମାନଙ୍କୁ 3ରୁ 4 ଘଣ୍ଟା କିଛି ପିଇବାକୁ ଦେବେନି, ଯାହାଫଳରେ ସେମାନେ ଭ୍ୟାକ୍ସିନ୍ ମିଶା ପାଣିଟିକୁ ପିଇଥାନ୍ତି। ନେକ୍ସଟ କଥା ହେବା, ଆପଣଙ୍କର କୁକୁଡ଼ା ଛୁଆମାନଙ୍କୁ 42 ଦିନ ହୋଇଗଲେ ଆପଣ ସେମାନଙ୍କୁ ଫାଉଲ୍ ପକ୍ସ ଡିଜିଜ୍ ବା ବସନ୍ତ ରୋଗ ନ ହେବା ପାଇଁ ଫାଉଲ୍ ପକ୍ସ ଭ୍ୟାକ୍ସିନ୍ଟିକୁ ଦେବାକୁ ପଡ଼ିଥାଏ। ଏହି ଭ୍ୟାକ୍ସିନ୍ଟିକୁ ୱିଙ୍ଗ ମେଥଡ଼ରେ ବା କୁକୁଡ଼ାଙ୍କର ଡେଣାର ଭିତର ପାଖରେ 2 ମୁନିଆ ଛୁଞ୍ଚି ସାହାଯ୍ୟରେ ଭ୍ୟାକ୍ସିନ୍ରେ ବୁଡ଼ାଇ ଭ୍ୟାକ୍ସିନେସନ୍ କରାଯାଇଥାଏ। ନେକ୍ସଟ ଟୀକା ବିଷୟରେ କହିବି, ନ୍ୟୁକାସେଲ୍ ଡିଜିଜ୍ ଭ୍ୟାକ୍ସିନ୍ ଲାସୋଟା ଷ୍ଟ୍ରେନ୍ର ବୁଷ୍ଟର ଡୋଜ୍ R2B ଭ୍ୟାକ୍ସିନ୍। ଏହି ଟୀକାଟିକୁ 56ରୁ 70 ଦିନ ଭିତରେ ଆପଣ କୁକୁଡ଼ାମାନଙ୍କୁ ଦେଇପାରିବେ। ଏହି ଟୀକାଟିକୁ ଇଣ୍ଟ୍ରାମସ୍କୁଲାର ମେଥଡ଼ରେ ଭ୍ୟାକ୍ସିନେସନ୍ କରାଯାଏ। ଏହି ଭ୍ୟାକ୍ସିନ୍ଟିକୁ କୁକୁଡ଼ାର ମାଂସପେଶୀ ଥିବା ଜାଗା ଯେମିତିକି କୁକୁଡ଼ାର ଡେଣା, ଫଡ଼ିଆ, ଲାଞ୍ଜ, ଛାତି ଇତ୍ୟାଦିରେ ଇଞ୍ଜେକ୍ସନ୍ ସାହାଯ୍ୟରେ ଦିଆଯାଇଥାଏ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ।